ରେଷ୍ଟୁରାଣ୍ଟ, ଢାବା ସବୁଥିର ମାଛ ତରକାରୀ ଆପଣମାନଙ୍କୁ ଫିକା ଲାଗିବ, ଯଦି ଏମିତି ଥରେ ସ୍ୱାଦିଷ୍ଟ ମାଛ ତରକାରୀ ଆପଣମାନେ ଘରେ ବନେଇକି ଖାଇବେ। ତ ରେସିପିଟିକୁ ନିଶ୍ଚିନ୍ତ ପୁରା ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ତ ମୁଁ ଏଇ ମାଛ ତରକାରୀକୁ ବନେଇବା ପାଇଁ ଅଧା କିଲୋ ମାଛ ନେଇଛି। ଅଧା କେଜିରେ 6-7 ପିସ୍ ଖଣ୍ଡେ ମାଛ ହେଇଛି। ତ ଆମେ ତାକୁ ପ୍ରଥମେ ଭଲ ଭାବରେ ଧୋଇ ନେବା। ମୁଁ ତାକୁ ବହୁତ ଭଲ ଭାବରେ ଧୋଇ ନେଇଛି ଆଉ ତାକୁ ମ୍ୟାରିନେଟ୍ କରିକି ରଖିନେବା। ମ୍ୟାରିନେଟ୍ କରିବା ପାଇଁ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଆଉ 1 ଚାମଚ ତେଲ ମୁଁ ଦେଇଛି। ତ ସେତିକି ଦେଇକି ତାକୁ ମ୍ୟାରିନେଟ୍ କରିକି ଆମେ ଗୋଟେ ସାଇଡ଼୍ରେ ରଖିନେବା। ଆଉ ମାଛର ଗ୍ରେଭି ବନେଇବା ପାଇଁ ଚାଲନ୍ତୁ ଆମେ ଏଇଠି ଗୋଟେ ମସଲା ରେଡ଼ି କରିବା। ମସଲାରେ ଆମେ କିଛି ଦେବାନି। ଗୋଟେ ବଡ଼ ସାଇଜ୍ର ପିଆଜ ଆଉ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ତାକୁ ଗୋଟେ ଆମେ ଭଲ ସ୍ମୁଥ୍ ପେଷ୍ଟ ବନେଇକି ରଖିନେବା। ତ ଏଇ ଦେଖନ୍ତୁ, ମୁଁ ଜାର୍ରେ ସବୁତକ ପିଆଜ ଆଉ ଟମାଟୋକୁ କାଟିକି ରଖିଥିଲି, ତାକୁ ଦେଇଦେଉଛି। ଚାଲନ୍ତୁ ତାକୁ ଗୋଟେ ଭଲ ଭାବରେ ପେଷ୍ଟ ବନେଇକି ରଖିନେବା। ଦେଖନ୍ତୁ, ଏଠି ମୁଁ ମସଲାକୁ ବହୁତ ଚିକଣ କରିକି ବାଟି ନେଇଛି। ତାକୁ ଆମେ ସାଇଡ଼ରେ ରଖିଦେବା। ଏପଟେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ମୁଁ ଗୋଟେ କଡ଼େଇ ବସେଇଛି। କଡ଼େଇ ବସେଇ ସାରିଲା ପରେ ଏଠି ଆମେ ଟିକେ ତେଲ ଦେବା। ବଡ଼ 5-6 ଚାମଚ ତେଲ ନେବା। ମୁଁ ଏଠି ସୋରିଷ ତେଲ ନେଇନି, ରିଫାଇନ୍ ତେଲଟା ନେଇଛି। ତ ତେଲ ଗରମ ହେଇସାରିଲା ପରେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ନା ମାଛଟା, ସେ ମାଛକୁ ଆମେ ଭାଜି ନେବା। ଏଇଠି ମୁଁ କ'ଣ କରିଛି, ଟିକେ ଅଧିକା ତେଲ ଦେଇକି ସବୁତକ ମାଛ ପିସ୍କୁ ଏକାଥରକେ ପକାଇ ଦେଇଛି। ତ ତେଲ ଟିକେ ବଳକା ରହିବ। ବଳକା ରହିଗଲେ ତେଲ କିଛି ଅସୁବିଧା ନାହିଁ, ସେଇ ତେଲରେ ହିଁ ଆମେ ମାଛ ତରକାରୀକୁ ବନେଇବା। ତ ମାଛ ଆମେ ପକାଇ ସାରିଲା ପରେ କିଛି ସମୟ ପାଇଁ ତାକୁ ଛାଡ଼ିଦେବା, ଅଲଟେଇବାନି। ଗୋଟେ ସାଇଡ଼୍ ହେଇଯାଇ ସାରିଲା ପରେ ଯାଇକି ତାକୁ ଅଲଟେଇବା। ଏଇ ଦେଖନ୍ତୁ, ମୁଁ ଅଲଟଉଛି। ଗୋଟେ ସାଇଡ଼୍ ପୁରା ହେଇଯାଇଛି। ଆଉ ଗୋଟେ ସାଇଡ଼୍ ଆମେ କିଛି ସମୟ ପାଇଁ ଛାଡ଼ିଦେବା ଭାଜି ହେବାକୁ। ମାଛକୁ ସବୁବେଳେ ହାଇ ଫ୍ଲେମ୍ରେ ହିଁ ଭାଜିବା, କାହିଁକି ଉପରଟା କ୍ରିସ୍ପି ଆଉ ଭିତରଟା ସଫ୍ଟ ଥିଲେ ହିଁ ମାଛଟା ଭଲ ଲାଗେ। ତ ଏଇ ଦେଖନ୍ତୁ, ଆମର ମାଛ ଭଜା ପୁରା ହେଇଗଲା। ମାଛକୁ ଆମେ କାଢ଼ିକି ଗୋଟେ ସାଇଡ଼୍ରେ ଏବେ ରଖିନେବା। ତ ଦର୍ଶକ ବନ୍ଧୁ, ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ନିହାତି ଗୋଟେ ଲାଇକ୍ କରିବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଆଉ ରେସିପିଟି ଆପଣମାନଙ୍କୁ ଯଦି ପସନ୍ଦ ଆସେ, ନିହାତି ଟ୍ରାଏ କରିବେ ଆଉ ରେସିପିଟିର ନିଶ୍ଚିନ୍ତ ଭାବରେ ମଜା ଉଠେଇବେ। ତ ଏଇଠି ଦେଖନ୍ତୁ, ମୁଁ ସବୁତକ ମାଛକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ତାକୁ ଆମେ ଏବେ ଗୋଟେ ସାଇଡ଼୍ରେ ରଖିନେବା ଆଉ ଯିବା ଆମେ ରେସିପିର ନେକ୍ସଟ ଷ୍ଟେପ୍କୁ। ନେକ୍ସଟ ଷ୍ଟେପ୍ରେ ଆମେ ମାଛ ତରକାରୀର ଗ୍ରେଭି ବନେଇବା। ତ ସେଇ ତେଲରେ ହିଁ ବନେଇବା। ତେଲ ଆମର ଗରମ ଅଛି। ତ ପ୍ରଥମେ ଆମେ ଅଧା ଚାମଚ ଗୋଟା ମେଥି ପକାଇଦେବା, ଅଧା ଚାମଚ ଗୋଟା ଜିରା ପକାଇଦେବା ଆଉ 2ଟି କଞ୍ଚା ଲଙ୍କାକୁ ମଝିରୁ ଚିରିକି ପକାଇ ନେବା। ସେସବୁ ଟିକେ ଭାଜି ହେଇଗଲା ପରେ ଏଠି ଆମେ ପକାଇବା ଗୋଟେ କାଟିକି ରଖିଥିବା ପିଆଜ। ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜକୁ ମୁଁ ଏଠି କାଟିକି ରଖିଥିଲି, ତାକୁ ପକାଇଦେବା। ଅଧିକା ପିଆଜ ଦେବା ଦରକାର ନାହିଁ, କାହିଁକି ଆମେ ପିଆଜର ପେଷ୍ଟ ବି ବନେଇଛନ୍ତି। ତ ଏଇଠି ଦେଖନ୍ତୁ, ଆମର ପିଆଜ ବହୁତ ବଢ଼ିଆରେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇଯାଇଛି। ତାପରେ ଆମେ କ'ଣ କରିବା, ଯେଉଁ ମସଲା ଆମେ ପେଷ୍ଟ କରିକି ରଖିଥିଲେ, ତାକୁ ଦେଇଦେବା। ପିଆଜ ଆଉ ଟମାଟୋର ଯେଉଁ ପେଷ୍ଟ ବନେଇଥିଲେ ନା, ସେଇଟା ଦେଇ ସାରିଲା ପରେ ପିଆଜ ସହିତ ଆମେ ତାକୁ ଭଲ ଭାବରେ ମିଶାଇଦେବା। ଏବେ ଆମେ ଶୁଖା ମସଲା ଗୁଡ଼ା ଏଠି ଆଡ଼୍ କରିବା। ତ ଏଇଠି ଆମେ ପ୍ରଥମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ 1 ଚାମଚ ଲାଲ ଲଙ୍କାଗୁଣ୍ଡ, ଯେଉଁଥିରେ କଲର୍ ବି ଆସିବ ଆଉ ଟିକେ ରାଗ ବି ହେବ, ଆଉ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଅଧା ଚାମଚ ଆମେ ଦେଇଦେବା ଫିସ୍ ମସଲା କରିର ଯେଉଁ ପାଉଡ଼ର ଆସେ ସେଇଥିରୁ, ଆଉ 2 ଚାମଚ ଅଦା ରସୁଣ ପେଷ୍ଟ। କାହିଁକି ଅଦା ରସୁଣ ଆମେ ପେଷ୍ଟ କରିନଥିଲେ, ତ ଅଦା ରସୁଣର ପେଷ୍ଟ ନିହାତି ଦେବାକୁ ପଡ଼ିବ। ତ ଏଇଟା ଦେଇ ସାରିଲା ପରେ ଆମେ ସବୁତକ ଭଲ ଭାବରେ ମିଶାଇ ଦେବା ଆଉ ମସଲାରୁ 7ରୁ 8 ମିନିଟ୍ ଭଲ ଭାବରେ କଷି ନେବା। କିଛି ସମୟ ଆମେ ଘୋଡ଼େଇକି ତାକୁ ମସଲାକୁ କୁକ୍ ହେବାକୁ ଦେବା ଆଉ କିଛି ସମୟ ଖୋଲାରେ ବି ତାକୁ ଭଲ ଭାବରେ ଭାଜି ନେବା। ଏଇଠି ଆମେ ପିଆଜକୁ ପେଷ୍ଟ କରିଛନ୍ତି, ତ ମସଲାକୁ ଟିକେ ଅଧିକା ସମୟ ପାଇଁ କଷିବାକୁ ପଡ଼ିବ। ଏଇଠି ଆମେ ମସଲାକୁ କଭର୍ କରିକି 5 ମିନିଟ୍ ପାଇଁ କଷିବାକୁ ଦେବା। 5 ମିନିଟ୍ ପରେ ଦେଖନ୍ତୁ, ମୁଁ ତାକୁ ଖୋଲିକି ଭଲ ଭାବରେ ମିଶାଇ ଦେଲି। ମସଲା ଆମର ବଢ଼ିଆରେ ସିଝି ବି ଯାଇଛି, କିନ୍ତୁ ଆଉ ଟିକେ ସମୟ ଆମେ ତାକୁ କଭର୍ କରିକି କୁକ୍ କରିବା। ମୁଁ ଏଇଠି ପୁଣି ଥରେ ତାକୁ ଘୋଡ଼େଇକି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଛି। 2 ମିନିଟ୍ ପରେ ଦେଖିବା, ଆମର ମସଲା ଟିକେ କମ୍ ବି ହେଇଯାଇଥିବ। ଦେଖନ୍ତୁ, ଟିକେ କମ୍ ବି ହେଇଯାଇଛି। ମସଲାରୁ ପାଣି କମିଯାଇଛି ଆଉ ତେଲ ବି ଟିକେ ଉପରକୁ ଆସିଯାଇଛି। ତ ମସଲା ଆମର ଭାଜି ହେଇ ଆସିଲାଣି। ତାକୁ ଆମେ ଆଉ କଭର୍ କରିବାନି। ତାକୁ ଖୋଲା ରଖିକି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଚଲେଇ ଚଲେଇକି ମସଲାକୁ କଷି ନେବା। ମସଲାକୁ ଆମେ ଏତିକି କଷିବା କି ମସଲାରେ ତା'ର କଞ୍ଚା ବାସ୍ନା ରହିବନି। ତ ଏବେ ଦେଖନ୍ତୁ, ମସଲା ଆମର କମ୍ ହେଇଗଲାଣି ଆଉ ମସଲା ମସଲା କଷି ବି ହେଇଗଲାଣି। ମସଲାରୁ ଏବେ ବହୁତ ଭଲ ବାସ୍ନା ବି ଆସୁଛି। ମସଲାକୁ ଏତିକି ପର୍ଯ୍ୟନ୍ତ ଭାଜିବା, ନହେଲେ ମାଛ ତରକାରୀର ଟେଷ୍ଟ ଭଲ ଲାଗିବନି, କାହିଁକି କଞ୍ଚା ପିଆଜ ଦେଇଛନ୍ତି ପେଷ୍ଟ କରିକି, ସେଥିପାଇଁ। ତ ଏଇଠି ଆମର ମସଲା ପୁରାପୁରି ରେଡ଼ି ହେଇଗଲା। ଆଉ ଗ୍ରେଭି କରିବା ପାଇଁ ଆମେ ପାଣି ଦେଇଦେବା। ପାଣି ଆପଣମାନଙ୍କୁ ଯେତିକି ଇଚ୍ଛା ସେତିକି ଦେବେ। ମୋତେ ଟିକେ ମୋଟା ଗ୍ରେଭି ଭଲ ଲାଗେ, ତ ମୁଁ ଅଧା ଗ୍ଲାସ୍ ପାଣି ଏଠି ଦେଇଛି। ପାଣି ଦେଇ ସାରିଲା ପରେ ଆମେ ମସଲା ସହିତ ପାଣିକୁ ଭଲ ଭାବରେ ଚଲେଇକି ମିଶାଇଦେବା। ତାପରେ ଆମେ ସେଇଥିରେ ଭାଜି ରଖିଥିବା ମାଛକୁ ଦେଇଦେବା। ମୁଁ ଏଠି ସବୁତକ ମାଛକୁ ପକାଇଦେଲି। ପାଣି ଆମର ଫୁଟି ଆସିଲାଣି। ଟିକେ ଫୁଟିଗଲା ପରେ ଆମେ କ'ଣ କରିବା? ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ଲୋ କରିକି ତାକୁ କିଛି ସମୟ ପାଇଁ, 2ରୁ 3 ମିନିଟ୍ ତାକୁ ଫୁଟିବାକୁ ଛାଡ଼ିଦେବା। ମାଛ ପକାଇ ସାରିଲା ପରେ ତରକାରୀ ଆମର ଯେତେ ସମୟ ଫୁଟିବ, ତରକାରୀ ସେତିକି ଟେଷ୍ଟି ହେବ ଆଉ ଖାଇବାକୁ ବହୁତ ଭଲ ଲାଗିବ। ତ ନିଶ୍ଚିନ୍ତ ଭାବରେ 2ରୁ 3 ମିନିଟ୍ ଭଲ ଭାବରେ ତାକୁ ଫୁଟେଇ ନେବେ। ତ ଦେଖନ୍ତୁ, ଆମର ତରକାରୀ ଫୁଟୁଛି। ଯଦି ଆପଣମାନେ ଚାହାନ୍ତି, ଏଇଠି ଗରମ ମସଲା ଆଡ଼୍ କରିପାରିବେ। ମୋତେ ମାଛ ତରକାରୀରେ ଗରମ ମସଲା ଭଲ ଲାଗେନି, ସେଥିପାଇଁ ମୁଁ ଗରମ ମସଲା ଆଡ଼୍ କରିନି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ଆଡ଼୍ କରିପାରିବେ। ଏଇଠି ଦେଖନ୍ତୁ, ଆମର ମାଛ ତରକାରୀ ପୁରାପୁରି ରେଡ଼ି ହେଇ ଆସିଲାଣି। ଆଉ ଟିକେ ସମୟ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ତେଲ ପୁରା ଉପରକୁ ଉଠି ଯାଇଛି ଆଉ ଗ୍ରେଭିର ଟେକ୍ସଚର୍ ଦେଖନ୍ତୁ। ଗ୍ରେଭି ବହୁତ ବଢ଼ିଆ ହେଇଛି। ପୁରା ଯେତିକି ମୋଟା ରହିବା କଥା ରହିଛି ଆଉ ବହୁତ ସୁନ୍ଦର ବି ଦେଖାହେଉଛି। ଦେଖାହେଉଛି ନା, ପୁରାପୁରି ବାହାରୁ ଯେମିତି କିଣିକି ଆଣିଛନ୍ତି। ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ତା ଉପରେ ଟିକେ କଟା କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ତ ଧନିଆ ପତ୍ର ଦେଲେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିବ ଆଉ ମାଛ ତରକାରୀ ଦେଖିବାକୁ ବି ସୁନ୍ଦର ଲାଗିବ। ତ ମୁଁ ଧନିଆ ପତ୍ର ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେଲି। ଏଇଠି ଆମର ମାଛ ତରକାରୀ ଖାଇବା ପାଇଁ ପୁରାପୁରି ରେଡ଼ି ହେଇଗଲା। ୟାକୁ ଆପଣ ଗରମ ଗରମ ଭାତ, ରୁଟି ଯେଉଁଥିରେ ବି ଖାଇବେ, ବହୁତ ଭଲ ଲାଗିବ। ଘରକୁ କେହି ଗେଷ୍ଟ ଆସିଲେ ବି ଆପଣ ୟାକୁ ବନେଇକି ଦେଇପାରିବେ। ପ୍ରଶଂସା ତ ନିଶ୍ଚୟ ହିଁ ପାଇବେ। ତ ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଆଜି ପାଇଁ ଏତିକିରେ ରହିଲି। ନମସ୍କାର, ବାଏ।